ଆସିଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର କର୍ମର ଫାଷ୍ଟ ଲୁକ୍। ଏଥିରେ ଦେଖିବାକୁ ମିଳିଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏକ ଝଲକ। ଏହି ଝଲକରେ ଅନୁଭବଙ୍କୁ ଏକ ସମ୍ପୂର୍ଣ୍ଣ ନୂଆ ଓ ଭିନ୍ନ ରୂପରେ ଏବଂ ଏକ ନୂଆ ଚରିତ୍ରରେ ଦେଖିବାକୁ ମିଳିଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରଟି ଦଶହରାରେ ସିନେମା ଘରମାନଙ୍କୁ ଆସିବାକୁ ଯାଉଛି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଅନୁଭବ ପଟ୍ଟନାୟକ, ଯିଏକି ପୂର୍ବରୁ ଜାତୀୟ ଚଳଚ୍ଚିତ୍ର ବିଜେତା ପ୍ରତୀକ୍ଷା ପରି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇସାରିଛନ୍ତି। ତାଙ୍କର ଏହି ଫିଲ୍ମ ଯେପରି ପୂର୍ବ ସଫଳତାକୁ ବି ଅତିକ୍ରମ କରିବ ଓ ଓଡ଼ିଆ ଚଳଚ୍ଚିତ୍ରକୁ ଏକ ନୂଆ ଦିଶାରେ ନେଇଯିବ, ଏହା ସମସ୍ତ ଚଳଚ୍ଚିତ୍ର ପ୍ରେମୀଙ୍କ ଆଶା ରହିଛି। ଦର୍ଶକମାନେ ଅନୁଭବଙ୍କ ଏହି ଲୁକ୍କୁ ବହୁତ ପସନ୍ଦ କରିଛନ୍ତି ଓ ଏବେଠୁ ଏହାର ରିଲିଜ୍କୁ ଅନେଇ ବସିଛନ୍ତି। ଏଇଥିରୁ ଜଣାପଡ଼ୁଛି କି କର୍ମ ଦଶହରା ବଜାରକୁ ଜମେଇବାକୁ ଯାଉଛି। କର୍ମ ବ୍ୟତୀତ ଏଥର ଦୁର୍ଗା ପୂଜାରେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ପରବ, ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସୋନକ, ଆଜିର ରେବତୀ, ଘମାଘଟ ପରି ସିନେମା ମୁକ୍ତିଲାଭ କରିବାକୁ ଯାଉଛି। ଏହିଭଳି ଓଡ଼ିଆ ସିନେମାର ସବୁ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକରେ ଦେଖୁଥିଲେ ଫଲୋ କରନ୍ତୁ।